ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ନ୍ୟୁଜ୍ ରିଡର ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଦେଶ ବିଦେଶର ଖବର ଜାଣିପାରିବେ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଆସିଯିବ। ଆଜିର ଖବର। ଖବର 1। ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ରରୁ ପରୀକ୍ଷା ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କ୍ରୁଜ୍ ମିସାଇଲ୍। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରିପାରୁଥିବା କ୍ରୁଜ୍ ମିସାଇଲର ପରୀକ୍ଷଣ କରାଯାଇଛି। ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଦ୍ୱାରା କରାଯାଇଥିବା ଏହି ପରୀକ୍ଷାରୁ ମିଳିଥିବା ତଥ୍ୟକୁ ପ୍ରତିରକ୍ଷା ବିଭାଗର ବୈଜ୍ଞାନିକମାନେ ତର୍ଜମା କରୁଛନ୍ତି। ପୂର୍ବରୁ ଥିବା ନିର୍ଭୟ ମିସାଇଲର ଏହା ଅପଡେଟ୍ ଭର୍ସନ ଓ ଏଥିରେ ସମ୍ପୂର୍ଣ୍ଣ ଭାବେ ମେକ୍ ଇନ୍ ଇଣ୍ଡିଆର ଯନ୍ତ୍ରାଂଶ ଓ ଜ୍ଞାନକୌଶଳର ବ୍ୟବହାର କରାଯାଇଛି। ଖବର 2। ଦିଲ୍ଲୀ ଏନସିଆର, ପଶ୍ଚିମ ଉତ୍ତରପ୍ରଦେଶ ଏବଂ ହରିୟାଣାର ଅନେକ ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଏହାର ତୀବ୍ରତା ରିକ୍ଟର ସ୍କେଲରେ 4.4 ରେକର୍ଡ କରାଯାଇଅଛି। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଉତ୍ତରପ୍ରଦେଶର ମୁଜାଫରନଗର ନିକଟରେ ରହିଥିବା ନେଇ ସୂଚନା ରହିଛି। ଖବର 3। ବୁଧବାର ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀ ବ୍ୟକ୍ତିଗତ ଭାବେ ଗନ୍ନାରାମ ବିମାନବନ୍ଦରରେ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ବିଦାୟ ଦେଇଛନ୍ତି। ଏହି ସମୟରେ ଜଗନମୋହନ ରେଡ୍ଡୀ ହରିଚନ୍ଦନଙ୍କ ପାଦକୁ ଛୁଇଁ ନମସ୍କାର କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଖବର 4। ନବ ଦାସ ହତ୍ୟା ପ୍ରସଙ୍ଗରେ ଗୃହରେ ବିବୃତି ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହତ୍ୟାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଆମେରିକାର ତଦନ୍ତକାରୀ ସଂସ୍ଥା ଏଫ୍ବିଆଇର ସହାୟତା ମାଗିଛି। ଏନେଇ ସହଯୋଗ କରିବାକୁ ଗୃହ ମନ୍ତ୍ରଣାଳୟକୁ ଅନୁରୋଧ କରାଯାଇଅଛି। ଏଫ୍ବିଆଇ ସପୋର୍ଟ ୟୁନିଟ୍ ସହ ଯୋଗସୂତ୍ର ପାଇଁ ଅନୁରୋଧ କରିଛୁ। ତଦନ୍ତରେ କୌଣସି ଦିଗକୁ ବି ଛଡ଼ା ଯାଉନଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ଏହି ଘଟଣାର ରାଜନୀତିକରଣ ନ କରିବାକୁ ସେ ବିରୋଧୀଙ୍କୁ ଅପିଲ କରିଛନ୍ତି। ଖବର 5। ଓମାନରେ ଘଟିଥିବା ସଡ଼କ ଦୁର୍ଘଟଣାରେ ଚାରି ଜଣଙ୍କ ମୃତ୍ୟୁ ହୋଇଛି। ଏହି ଭୟଙ୍କର ଦୁର୍ଘଟଣାରେ ସାତ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଏହି ଚାରି ମୃତକଙ୍କ ମଧ୍ୟରେ ତିନି ଜଣ ଓଡ଼ିଆ ଅଛନ୍ତି। ସମସ୍ତ ତିନି ମୃତକ ଖୋର୍ଦ୍ଧା ଅଞ୍ଚଳର ବୋଲି ଜଣାପଡ଼ିଛି। ଖବର 6। ଜାତୀୟ ହାଇଡ୍ରୋଜେନ୍ ମିଶନରେ ରଖାଯାଇଥିବା ଲକ୍ଷ୍ୟ ଅନୁସାରେ କେନ୍ଦ୍ର ବନ୍ଦର ଓ ଜାହାଜ ଚଳାଚଳ ମନ୍ତ୍ରାଳୟ ଓଡ଼ିଶାର ପାରାଦୀପ ବନ୍ଦରରେ ଏକ ହାଇଡ୍ରୋଜେନ୍ ହବ୍ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ପାରାଦୀପ ବନ୍ଦରର ବିକାଶ କରାଯିବ। ପାରାଦୀପ ବ୍ୟତୀତ ଦୀନଦୟାଲ ଓ ଭି ଓ ଚିଦାମ୍ବରମ ବନ୍ଦରର ବିକାଶ ଘଟାଇ ସେଠାରେ ହାଇଡ୍ରୋଜେନ୍ ହବ୍ ପ୍ରତିଷ୍ଠା କରାଯିବ। ଖବର 7। ପଶ୍ଚିମ ଆଫ୍ରିକୀୟ ଦେଶ ମାଲିରେ ମଙ୍ଗଳବାର ଏକ ଆଇଇଡି ବିସ୍ଫୋରଣରେ ତିନି ଜଣ ଜାତିସଂଘ ଶାନ୍ତି ସୈନିକଙ୍କ ମୃତ୍ୟୁ ଘଟିଛି ଏବଂ ପାଞ୍ଚ ସୈନିକ ଆହତ ହୋଇଛନ୍ତି। ଜାତିସଂଘ ମିଶନ ପକ୍ଷରୁ ଏକ ଟ୍ୱିଟ୍ରେ କୁହାଯାଇଛି ଯେ ସୈନିକମାନଙ୍କ ଏକ ଟିମ୍ ସଡ଼କରେ ଯାଉଥିବା ବେଳେ ସେଠାରେ ଲାଗିଥିବା ଆଇଇଡିରେ ବିସ୍ଫୋରଣ ହୋଇଥିଲା। ଆଜି ପାଇଁ ଖବର ଏତିକି। ଅପେକ୍ଷା କରନ୍ତୁ କାଲି ପାଇଁ। ନମସ୍କାର।